ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ ନେଇକି। ତେବେ ବର୍ଷର ପ୍ରଥମ ଗ୍ରହଣ ବା ପ୍ରଥମ ସୂର୍ଯ୍ୟପରାଗ ପଡ଼ୁଛି ଆସନ୍ତାକାଲି, ମାନେ ଜାନୁଆରୀ 6 ତାରିଖ। 5 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହେବ ଗ୍ରହଣ ଏବଂ 6 ତାରିଖରେ ଶେଷ ହେବ। ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଚ୍ଛୁକ ଅଛନ୍ତି, ନିଶ୍ଚିନ୍ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜେଇ ଦିଅନ୍ତୁ। ବନ୍ଧୁଗଣ, ଜାନୁଆରୀ 6 ତାରିଖରେ ପଡ଼ୁଛି ସୂର୍ଯ୍ୟପରାଗ, ମାନେ ଆସନ୍ତାକାଲି ପଡ଼ୁଛି ସୂର୍ଯ୍ୟପରାଗ। ଆଜି ମଧ୍ୟରାତ୍ରିରୁ, ମାନେ 5 ଜାନୁଆରୀର ମଧ୍ୟରାତ୍ରିରୁ ଆରମ୍ଭ ହେବ ଏବଂ କାଲି ସକାଳ ପର୍ଯ୍ୟନ୍ତ ଲାଗିକି ରହିବ ସୂର୍ଯ୍ୟପରାଗ। ତେବେ 2019 ମସିହାରେ ତିନୋଟି ସୂର୍ଯ୍ୟପରାଗ ପଡ଼ିବ। ପ୍ରଥମରେ ହେଉଛି ଜାନୁଆରୀ 6 ତାରିଖ, ଦ୍ୱିତୀୟରେ ହେଉଛି 2 ଜୁଲାଇରେ ଏବଂ ତୃତୀୟଟି ହେଉଛି ଡିସେମ୍ବର 26 ତାରିଖ। ଏହି ତିନୋଟି ଏହି ବର୍ଷରେ ସୂର୍ଯ୍ୟପରାଗ ପଡ଼ୁଛି। କିନ୍ତୁ କାଲି ଯେଉଁ ସୂର୍ଯ୍ୟପରାଗ ଆସନ୍ତାକାଲି ଦେଖାଯିବ, ଏହା ଆମ ଭାରତ ବର୍ଷରେ ପାଳନ କରାଯାଉନି ବା ଭାରତ ବର୍ଷ ଏହା ଦେଖାଯିବ ନାହିଁ। କିନ୍ତୁ ଯେବେ ବି ପରାଗ ପଡ଼ିଥାଏ, ତାହାର ପ୍ରଭାବ ରାଶିମାନଙ୍କ ଉପରେ ନିଶ୍ଚିନ୍ତ ପଡ଼ିଥାଏ। ତେବେ ଏହି ଗ୍ରହଣ ଦ୍ୱାରା କେଉଁ କେଉଁ ରାଶିରେ କି କି ପ୍ରକାରର ପ୍ରଭାବ ପଡ଼ିବ ବା କି କି ପରିବର୍ତ୍ତନ କେଉଁ ରାଶିରେ ଆସିବ, ଚାଲନ୍ତୁ ଜାଣିବା। ତେବେ ତିନୋଟି ରାଶିରେ ବହୁତ ଭଲ ବା ଶୁଭ ସଂକେତ ଅଛି ଏବଂ ବହୁତ ଭଲ ଫଳ ମିଳିବ ଏହି ତିନୋଟି ରାଶିଙ୍କୁ। ତେବେ ପ୍ରଥମେ ଆସନ୍ତୁ ଜାଣିବା କେଉଁ ରାଶି ଅଛି ଏଥିମଧ୍ୟରେ। ପ୍ରଥମେ ଅଛି ମକର ରାଶି। ଏହି ରାଶିର ଲୋକଙ୍କ ପାଇଁ ରାଜଯୋଗ ହେଉଛି। ଲମ୍ବା ସମୟରୁ ଯେଉଁ ଅସୁବିଧାରେ ଘେରେଇ ହୋଇ ରହିଛନ୍ତି, ଏବେ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ଅବସର ମିଳିବ ଓ ଉନ୍ନତି ମିଳିବ। ଏହି ଯୋଗ ବନିବା ପରେ ଆପଣ ଲୋକଙ୍କ ସହ ସାକ୍ଷାତ କରିବେ, ଯାହାକି ଠିକ୍ ଦିଗ ଦେଖେଇବେ। ବେପାରୀଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବାର ଅଛି। ଧନର ବର୍ଷା ହେବାର ଯୋଗ ରହିଛି। ଦ୍ୱିତୀୟରେ ଅଛି ସିଂହ ରାଶି। ଏହି ରାଜଯୋଗ ସିଂହ ରାଶି ପାଇଁ ଭଲ ରହିବ। ଆପଣଙ୍କ ଭାଗ୍ୟ ଦ୍ୱାର ଖୋଲିଯିବ। ଆପଣଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ କିଛି ନୂଆ ଯୋଜନା ହେବାର ଅଛି, ତାହା ଉପରେ କାମ କରିବା ଆରମ୍ଭ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ଏବଂ ଭଲ ଅଛି ଆପଣଙ୍କର ଏହି ଗ୍ରହଣ ପରେ। ତାପରେ ଚାକିରି କରୁଥିବା ପେସା ବେପାରୀଙ୍କୁ ଭାରି ଲାଭ ଏବଂ ଧନ ମିଳିବାର ସମ୍ଭାବନା ଅଛି। ଯଦି ଆପଣଙ୍କ ଲମ୍ବା ସମୟରୁ ପ୍ରମୋସନ୍ ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହେବ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ସମସ୍ତେ ଆପଣଙ୍କ ରାୟ ମାଗିବେ ଏବଂ କିଛି ଖୁସି ଖବର ମିଳିପାରେ। ତୃତୀୟରେ ରହିଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ପାଇଁ ବଡ଼ ଧନ ଲାଭ ଯୋଗ ରହିଛି। ବେପାରୀଙ୍କ ପାଇଁ ବେପାର ଭଲ ରହିବ ଏବଂ ଆପଣଙ୍କ କଳାତ୍ମକ ଓ ସୃଜନାତ୍ମକ ଶକ୍ତିରେ ଅଚାନକ ପରିବର୍ତ୍ତନ ଦେଖାଦେବ, ଯାହାକି ଆପଣଙ୍କୁ ବହୁତ ଦିନରୁ ଅପେକ୍ଷା କରିବା ଫଳରେ ଲାଭ ମିଳିପାରିବ। ଏହି ଯୋଗ ପରେ ଆପଣଙ୍କୁ ପଇସାର କିଛି ଅସୁବିଧା ରହିବ ନାହିଁ। ଭାଗ୍ୟର ଭରପୁର ସାଥ ମିଳିବ, ଯାହାର କାରଣରୁ ଆପଣ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ତେବେ ଜାଣିଲେ ତ, ଏହି ତିନୋଟି ରାଶିର ବହୁତ ଶୁଭ ଅଛି ଏହି ଗ୍ରହଣ ପରଠାରୁ। ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କର ଏହି ରାଶିଟି, ଏହି ରାଶି ଭିତରୁ ଆପଣଙ୍କ ରାଶି ମଧ୍ୟ ଅଛି, ତେବେ ଆପଣ ନିହାତି ଭାବରେ ଖୁସିରେ ରୁହନ୍ତୁ। ଏବଂ ଯଦି ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।